ସଭାପତି କହିଲେ ମେଣ୍ଟ ହବନି, ପୁଣି ମତେ କାହିଁ ପ୍ରଶ୍ନ ପଚାରୁଛ? କଣ କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ପଚାରୁଛ? ମେଣ୍ଟ ତ ହବନି, ପୁଣି ଲାଭ କ୍ଷତି କାହିଁ ହିସାବ ଦଉଛ? ମେଣ୍ଟ ହବ, ଚର୍ଚ୍ଚା ହଉଛି ମୁଁ ଜାଣିନି। ମେଣ୍ଟ କିଏ କହିଲା ମେଣ୍ଟ କଥା? ଚର୍ଚ୍ଚା ହଉଛି ଏ ରାଜନୀତି କ୍ଷେତ୍ରରେ କେତେବେଳେ କଣ ହବ? ହଁ ନଈ ନଦୀ କଣ କାହିଁ ନଙ୍ଗଳା ହଉଛ? ଆଚ୍ଛା କିଛି ତ ସେମିତି ନିଷ୍ପତ୍ତି ହେଇନି। ହଁ, ଆମ ସଭାପତି କହିଛନ୍ତି, ଆଜ୍ଞା ଆମ ସଭାପତି କହିଛନ୍ତି ଯେ ମେଣ୍ଟ ହବାର ସମ୍ଭାବନା ଅଛି। ବିଜେଡି ତରଫରୁ କହିଲେଣି ମେଣ୍ଟ ହବ ବୋଲି। ବିଜେଡି କହିଲାଣି ମେଣ୍ଟ ହବ ବୋଲି। ସ୍ପଷ୍ଟ କରିଦେଇଛନ୍ତି ଗଣମାଧ୍ୟମରେ ହଁ, ବିଜେପି ସହିତ ଆମର କୌଣସି ମେଣ୍ଟ ହବନି, ଆମେ ଏକା ନୁହେଁ। ଆଉ ତାହେଲେ ଆପଣ ମେଣ୍ଟ କଥା କାହିଁ ପଚାରୁଛ? ଯଦି ଆମ ସଭାପତି କହିସାରିଲେଣି ଆମର କୌଣସି ମେଣ୍ଟ ହବନି, ପୁଣି ଆପଣ ମେଣ୍ଟ କଥା କାହିଁ ପଚାରୁଛନ୍ତି? ଏଇଟା ପଞ୍ଚାୟତ ପୂର୍ବରୁ କୁହାଯାଉଛି, ପଞ୍ଚାୟତ ପୂର୍ବରୁ ମେଣ୍ଟ ହବ, ହଁ, ପଞ୍ଚାୟତ ପୂର୍ବରୁ ମେଣ୍ଟ ହବ। ଯାହା ହଉ ସଭାପତି କହିଲେ ମେଣ୍ଟ ହବନି, ପୁଣି ମତେ କାହିଁ ପ୍ରଶ୍ନ ପଚାରୁଛ? କଣ କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ପଚାରୁଛ? କିଏ ସଭାପତି ଯଦି କହିସାରିଲେଣି ମେଣ୍ଟ ହବନି, ମତେ କାହିଁ ପଚାରୁଛ? ମେଣ୍ଟ ହବ କି? ଆଚ୍ଛା ଯଦି ସଭାପତି କହିଲେ ମେଣ୍ଟ ହବନି, ହବନି। ସେଟା ମେଣ୍ଟ ହେଲେ ଲାଭ ନା କ୍ଷତି? କଂଗ୍ରେସ ମେଣ୍ଟ ହେଲେ ତ ଆପଣ ମେଣ୍ଟ ତ ହବନି, ପୁଣି ଲାଭ କ୍ଷତି କାହିଁ ହିସାବ ଦଉଛ? କ୍ଷତି ହେଲେ ହବ, ଲାଭ ହେଲେ ହବ। ଯଦି ମେଣ୍ଟ ହବନି, ପୁଣି ଲାଭ କ୍ଷତି ହିସାବ କାହିଁ କରୁଛ? ଜିନିଷରେ କଥା ହେଉଛି ବିଜେପି କୁ ହରାଇବା ପାଇଁ ଯେ ବିଜେଡି କଂଗ୍ରେସର ଗୋଟେ କିନ୍ତୁ ବିଜେପି କି ହରାଇବା ପାଇଁ ମେଣ୍ଟ କି ଦଳ ଇଏର ଆବଶ୍ୟକତା ନାହିଁ, ଲୋକମତର ଆବଶ୍ୟକତା ଅଛି। ବିଜେପି ଯଦି ଭୁଲ କାମ କିଛି କରୁଛି, ତାକୁ ଆମେ ଯଦି ଠିକ ଭାବରେ ଲୋକମାନଙ୍କ ପାଖରେ ଯୋଉ ଦଳ ପହଞ୍ଚେଇ ପାରିବ ଏବଂ ଯୋଉ ଦଳ ପ୍ରତି ଜନସାଧାରଣଙ୍କର ବିଶ୍ୱାସ ଆସିବ, ତା ନେତୃତ୍ୱ ପ୍ରତି ବିଶ୍ୱାସ ଆସିବ, ସେଇ ଦଳ ଜିତିବ। ହେଲା, ଓଲଟା ପାଲଟା କାହିଁକି ପଚାରୁଛ? ସିଧା ପଚାର। କାହିଁ ମିଳିବନି? କର୍ମ କଲେ ମିଳିବ, କର୍ମ ନେଇକି ଫଳ। ଯଦି ଆମର କର୍ମ ରହିବନି, ଫଳ ମିଳିବନି। ଲୋକ ତ 25 ବର୍ଷ ଗ୍ରହଣ କରୁନାହାନ୍ତି, 25 ବର୍ଷ ଗ୍ରହଣ କରୁନାହାନ୍ତି, 25 ବର୍ଷ କଂଗ୍ରେସ ଗ୍ରହଣ କରିପାରୁନାହାନ୍ତି କରୁନାହାନ୍ତି। ଆହୁରି ବି ରାଜ୍ୟ ଅଛି ୟାଠୁ ବେଶୀ ଗ୍ରହଣ କରୁନାହାନ୍ତି। ବୋଲି ଆମ କର୍ମ ନେଇକି ଆମେ ଫଳ ପାଉନୁ, ଆମେ ସେମିତି କର୍ମ କରୁନୁ, ଫଳ ପାଉନୁ। କିନ୍ତୁ କିଛି ରାଜ୍ୟରେ ତ କଂଗ୍ରେସ ପୁଣି ପାଉଛି। ତେଣୁ ସେମିତି ତୁଳନାତ୍ମକ ଭାବରେ କୁହନି, ଆମ କର୍ମ ନେଇକି ଫଳ। ଆମେ ଯଦି କର୍ମ କରିବା ଫଳ ପାଇବା, କର୍ମ ନ କଲେ ଫଳ ପାଇବାନି। କଂଗ୍ରେସ ସବୁ ଛାଡି ଦଉଛନ୍ତି ନେତା। ଏବେ କଂଗ୍ରେସର 2-3ଟା ନେତା ଛାଡି ସାରିଲେଣି। ଦି ତିନିଟା ନେତା ଛାଡ଼ିଲେଣି, ଆଉ 4-6ଟା ମିଶିଥିବେ। ସେଇ ହିସାବ କାହିଁ ଦଉନାହାନ୍ତି? କିଏ ମିଶିବ? କିଏ ମିଶିଥିବେ ମୁଁ ଜାଣିନି। ଆପଣ ଯଦି ଯିବାର ହିସାବଟା ରଖୁଛନ୍ତି, ଆସିବାର ହିସାବଟା ରଖୁନାହାନ୍ତି କି? ଦଳ ପାଇଁ କ୍ଷତି ନୁହଁ, ଦଳ ପାଇଁ କ୍ଷତି ନୁହଁ। ହଁ, ଗଲେ କିଏ ନିଶ୍ଚିତ କ୍ଷତି। ଯୋଉମାନଙ୍କ ନାଁ ବି ବାହାରୁଛି ଦଳ ଗଲେ, ପାଣ୍ଡବ ନା କଣ, ଅମୀୟ ପାଣ୍ଡବ ଗୋଟେ ଯୋଗ୍ୟ ପିଲା, କାଲି ଶତପଥୀ ଯାଇଛି ବୋଲି ସେ ଗୋଟେ ଯୋଗ୍ୟ ପିଲା। ତେଣୁ ଏକ ମିଶିଲେ ଲାଭ, ଏକ ଗଲେ କ୍ଷତି। ଯେକୌଣସି ଦଳ ହଉ, କଂଗ୍ରେସ ବୋଲି ପ୍ରଶ୍ନ ଉଠୁନି। ବିଜେପି କଣ ଯାଉନା? କାଲି ସରକାର ଚାଲିଗଲେ ବିଜେପିରୁ ଯିବେନି? ଗ୍ୟାରେଣ୍ଟି ଦେବ ତ ସେଠୁ ଯିବେନି? ଥିଲେ କି ତାଙ୍କର ଲୋକ? ହେଲେ ସରକାର ହେଇଛି ଯେ ବଢ଼ଉଛି। ଯଦି ବିଜେଡି ସରକାର ରହିଲା, ଲୋକ ଯାଇକି ହାବୁଳିଲେ ସବୁ ବିଜେଡିରେ। ଆମେ ନାହିଁ ବୋଲି ସରକାର ଆମ ପାଖକୁ ଚାଲି ଯାଉଛନ୍ତି। ପୁଣି କେତେବେଳେ କଣ ପରିବର୍ତ୍ତନ ହବ, ମନଙ୍କ ଲୋକ ପରିବର୍ତ୍ତନ, ପୁଣି ଆମ ପାଖରେ ଭିଡ଼ ହବ। ବ୍ୟସ୍ତ ହବା ପରିବର୍ତ୍ତନ ପାଇଁ କଣ 25-30 ବର୍ଷ ଚାଲି ଆଜିକାଲି ବର୍ତ୍ତମାନ ଓଡ଼ିଶାରେ କଣ, ଭାରତ ବର୍ଷରେ ଆଦର୍ଶ ନେଇକି ରାଜନୀତି ହେଉନାହିଁ। ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, କୌଣସି ଦଳରେ ରାଜନୀତିକୁ ଆଧାର କରି ରାଜନୀତି କେହି କରୁନାହାନ୍ତି। ସ୍ୱାର୍ଥବାଦୀ। ଆଜି ମଧୁବାବୁଙ୍କର ଜନ୍ମଦିନ, ମଧୁବାବୁ କଣ ଲେଖିଛନ୍ତି? ଯାହା ଲେଖିଛନ୍ତି ସେଇଆ ହିଁ ହେଉଛି। ସ୍ୱାର୍ଥନ୍ଦ ମାନେ ଦଳ ଛାଡ଼ିବେ, ଦଳରେ ମିଶିବେ, କୌଣସି ପଦପଦବୀ ପାଇଁ ଚାହିଁବେ, ବେପାର ପାଇଁ ଚାହିଁବେ। ହବ, ଯିଏ ଆଦର୍ଶରେ ଥିବ ସେ ଆଦର୍ଶରେ ରହିବ।